ପ୍ରକୃତରେ ଆମ ସମସ୍ତଙ୍କ ପାଇଁ ଆଜି ଗୋଟିଏ ଦୁଃଖର ମୁହୂର୍ତ୍ତ। ବିଷ୍ଣୁ ସେଠୀ, ଯିଏ କେବଳ ପାର୍ଟି ନୁହଁ, ସମାଜର ବିଭିନ୍ନ କ୍ଷେତ୍ରରେ ସାହିତ୍ୟ କଥା କୁହନ୍ତୁ, କବି କଥା କୁହନ୍ତୁ, ସାମାଜିକ ଜୀବନରେ ଓତପ୍ରୋତ ଭାବରେ ଜଡ଼ିତ ଥିବା ମଣିଷଟିଏ ହେଉଛି ବିଷ୍ଣୁ ସେଠୀ। ଆଉ ତାଙ୍କର ଏଭଳି ଅକାଳ ବିୟୋଗ, ଯାହା ଆମେ କେହି ଆଶା ବି କରୁନଥିଲୁ, ଆମେ ଭାବୁଥିଲୁ ଭଲ ହୋଇକରି ବାହାରିବେ, କିନ୍ତୁ ହଠାତ୍ ଆଜି ସକାଳୁ ଏ ଘଟଣା ଶୁଣିଲା ପରେ ଆମେ ସମସ୍ତେ ମିରମାଣ, ଦୁଃଖିତ, ମର୍ମାହତ। ଆକୁ ବିଶ୍ୱାସ କରିବା ବି କଷ୍ଟ, ଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏ ଦୁଃଖକୁ କେଉଁଭଳି ଭାବରେ ଆମେ ବର୍ଣ୍ଣନା କରିବୁ, ସେଥିପାଇଁ ଭାଷା ମଧ୍ୟ ନାହିଁ। ପ୍ରକୃତରେ ଆଜି ଦିନ ଆମ ପାଇଁ ଏକ କଷ୍ଟର ଦିନ।